नमस्कार बारवाटी धौड़ एक्सप्रेस को स्वागत प्रथम नजर पकेबा हेडलाइंस उपरे बीजेडी उपरे बर्षिले विष्णु सेठी सरकार हाथ बारिश साजिंट बाचस्पति विधानसभा गारिमा को हत्या करछंती मुख्यमंत्री विभिन्न प्रसंग में राज्य सरकार को घेरिला बीजेपी कटक रे जांच हेउछि कि खाद्य नमूना लोक खाउथिबा खाद्य केते सुरक्षित सीएमसी पाखरे नाही सहरे थिबा दुकान रो हिसाब खाद्य सुरक्षा अधिकारी को काम को नै उठिला प्रश्न ट्विन सिटी रे कटकणा भितर हेबो गणेश चतुर्थी पूजा पई सतर्क करैला कमिश्नरेट पुलिस कटकणा न मानिले नियाजिबो कार्यानुष्ठान नियम उल्लंघनकारी को फाइन पुलिस पेट्रोलिंग कडाकडी इलेक्ट्रोनिक्स वर्ज्यवस्तु गजानन लोकों सचेतन करने माइक्रो शिल्पी प्रयास माइक्रो गणेश करी चर्चा रे जटणीर एल ईश्वर राव छोट पा भिक्षावृत्ति दूरेवाई अनन्य प्रयास हाथ पॉलीथिन छड़ाई धरले स्लेट और खड़ी आशाए फाउंडेशन अभिनव चेष्टा को सबुआड़े प्रशंसा फेल मारी स्मार्ट सिटी रो स्मार्ट योजना कबाड़ी खाना रे पड़ी पड़ी खत होश मो साइकिल गत किछि दिन धरी एभली दृश्य सामना को आसीथिबा बेले मो साइकिल योजनार वास्तवता को नहीं उठी प्रश्न तेबे इने आज शेष दिन में विधानसभा प्रसंग उठिथिबा देखिबा को मिलिछि विधानसभा उठिला मो साइकिल प्रसंग कबाड़ी खाना रे साइकिल खत खाइबा उपरे मंत्री रखिले तथ्य साइकिल प्रसंग नहीं आसला मंत्री उत्तर फेल मारी स्मार्ट सिटी स्मार्ट योजना कबाड़ी खाना पड़ी पड़ी खत खाऊ मो साइकिल गत किछि दिन धरी एभली दृश्य सामना को आसीथिबा बेले मो साइकिल योजना रे वास्तवता नहीं उठी प्रश्न तेबे एने आज शेष दिन में विधानसभा प्रसंग उठिथिबा देखिबा को मिलिछि ए प्रसंग में मंत्री विधानसभा तथ्य रखिथिबा बेले चोरी होउथिबा साइकिल नहीं बीएमसी पक्षरु थाना रे एतला दिया जाउथिबा से उल्लेख करिछंती वर्तमान किंतु विधानसभा सरकार कहउछंती जे चोरी हेछि बीएमसी एफआईआर देछि यदि एही साइकिल चोरी हे जाउछि बीएमसी एफआईआर देउछि एवं पुलिस आकु उद्धार करि पारुनी तार राज्य पुलिस कडे योग्य होइथुर भावंथु यदि मो साइकिल चोरी राज्य पुलिस पुलिस कमिश्नर धरि पारुनी एभली पुलिस कमिश्नर रहबा उचित कि तार जो व्यवस्था अछि मो साइकिल रो चोरी धरवा बहुत सहज कहीं चोरी धराइन पुलिस कमिशनर एक्सपेंशन देवे कि ये तो पुलिस विभाग मुख्यमंत्री हाथ में केवल विधानसभा नुहे गृह बाहर विरोधी यही प्रसंग में सरकार को टार्गेट कर गत किछि दिन तले नै भुवनेश्वर बीजेपी पक्षर आंदोलन अनुष्ठित होता देखा मिली अन्यपटे बीएमसी रही सब दिगहरा योजना उपर बुद्धिजीवी मैंने प्रश्न उठाई देखा मिली ये गोटे लोक भंडियापाई लोक विभ्रांति सृष्टि करने अनेक घटना देखु ये गोटे घटना से दूसरी किसी असुविधा सृष्टि विभ्रांति सृष्टि कर अन्याड़े दे कि बस जाति रे कि लोक भूली जाए ये कांड चलना ये भाव में चल किदिन लोक विभ्रांत कर पाते कि सबुदिन तेज चोरी होता साइकिल कबाड़ी खाना खत खाऊ बेले एतला चुप बस बीएमसी प्रशासन भुवनेश्वर कैमेरा पर्सन प्रमोद महापात्र चिन्मय साहू रिपोर्ट अर्गस न्यूज बीजेडी उपरे बर्षिले विष्णु सेठी कहले सरकार हाथ बारिश साजिंट बाचस्पति विधानसभा गारिमा को हत्या करछंती मुख्यमंत्री केन्द्र योजना को हाइजैक करछंती आठ दिन कार्य दिवस थिला हेले आज सारिदेले कोरोना नारे दिनक विधानसभा आसुनाहंती खणी प्रसंगे बाचस्पति रूलींग दे आज एक सांबादिक सम्मेलन में बर्षिछि बीजेपी देखिया सुजोग पाइलुना गत थर खोजी खोजी बासभवन को जाथर समान अवस्था एवं अनेक प्रासंगिक गुरुत्व को से अनुभव करूना आज धर जा खी दुर्नीति विषय भारतीय जनता पार्टी मुलतवी प्रस्ताव दे यह एक निर्दिष्ट प्रसंग नुहे कही बाचस्पति खारज कर आश्चर्य लगुच
आज एमती कौन जगह नहीं जोड़ी दुर्नीति भ्रष्टाचार दुराचारी पापाचारी मान नापीगले। राजधानी रे गणेश पूजा पई हेबो पुलिस पेट्रोलिंग आज संध्यारु जनगहली जगह पेट्रोलिंग करिबो कमिश्नरेट पुलिस आसंता काली मध्ये पुलिस रे एक टीम पेट्रोलिंग करिबो कोविड नियम उल्लंघन करथुबा केही नजर को आसले फाइन आदाय सहित आईनगत कार्यनुष्ठान नियाजिबो। कोविड कटकणा मानि समस्तंकु गणेश पूजा पालन करबाकु निवेदन करछंती भुवनेश्वर डीसीपी। भिड़ जगह जातु ना सोशल डिस्टेंस मेंटेन करूँ मास्क निहाती भाव में पिंधतु एवं द्वितीय अपील आम करूँ आसंता का गणेश पूजा रे सरकार तरफ पूजापाई जहाँ जहाँ गणेश पूजा पाई गाइडलाइन जारी कराई पालन करूँ पूजा मंडपाई जहाँ जहाँ गाइडलाइन जारी कराई पालन करूँ। सेपटे राति पहिले गणेश पूजा एथिपाई मूर्ति तैयारी काम रे निमग्न रहिछंती कारीगर हाथ में समय नथिबारु एबे केवल मूर्ति गुड़िक शेष स्पर्श देउछंती मूर्ति कारीगर तेबे एथर मध्य कोरोना पई गणेश पूजा रे बेपार मांदा रहिछि बोली कहिछंती मूर्ति कारीगर। कटक सहर थिबा समस्त छोटो बड़ क्लब रे एथर कोनोसी साजसज्जा आडंबरपूर्ण नजर आसी पार नै अन्यपटे कटक डीसीपी कहिछंती पूजा पई अनुमति रहिथिबा सहरर समस्त पूजा क्लब गुड़िक कोरोना गाइडलाइन पालन करी पूजा करबा पई निर्देश दिया जाइछि। विसर्जन पई मध्य समस्त क्लब को निर्दिष्ट तारीख दे जाई छी सेही अनुसार समस्त मूर्ति विसर्जन करा जइबो बोली कहिसंती कटक डीसीपी। तबे कोरोना गाइडलाइन अनुसार सहर रे पूजा पई निर्देश दिबा बले याको जांच करबा पई पुलिस पेट्रोलिंग करबो बोली स्पष्ट करछंती कटक डीसीपी। आउ कोनसी प्रकार रा लॉ एंड ऑर्डर होबोनी आउ गैदरिंग होबोनी ए दृष्टि रो भी हमारा अरेंजमेंट रही छी और विसर्जन पई जेहेतु कोनसी भी प्रोसेशन पई मना करा जाई छी ये इंस्ट्रक्शन समस्त को कम्युनिकेट करा जाए छी तो से माने विसर्जन पे लिमिटेड नंबर रे जो ताकू कहा जाए कि सात जन कर लिमिट अच्छी से ही लिमिट भितर गोटे मोटराइज व्हीकल रे नहीं कि जो जगह से मानको कहा जीवो से जगह को नहीं जाएगी से माने विसर्जन करेंगे ये सब अरेंजमेंट आम तरफ कर। कटक कंदरपुर अंचल रे गुलीकांड घटना रे जने आहत होती आहत व्यक्ति को एसीबी अणा जाइछि आहत व्यक्ति जने व्यवसायी बोली जना पड़छि तेबे गुलीकांडर कारण अस्पष्ट रहिथिबा बळे पुलिस घटनार तदंत जारी रखिछि। विद्यालय को पशुपशु आंठुए उच्चर घास स्कूल रो पूरा परिवेश जंगलमय अनेक मौलिक सुविधार वंचित छात्र छात्री चंद्रशेखरपुर सीताकांत प्राथमिक और उच्च प्राथमिक विद्यालय छात्र छात्री होती अनेक असुविधार सम्मुखीन देखिबाय रिपोर्ट। चंद्रशेखरपुर सीताकांत प्राथमिक और उच्च प्राथमिक विद्यालय होउछि सही अंचल प्रथम ओडिया स्कूल 1992 मसीहारु स्कूल चली स्कूल में 300 ऊर्ध पिला पाठ पढ़ुले से मौलिक सुविधा ना श्रेणी गृह रे पाठ पढ़ा चली किंतु पिला सुविधा ना कोरोना समय रे पिला मास्क सानिटाइजर सरकारी तरफ किछि मिलिना जहाँ शिक्षक शिक्षयित्री माने निज पैसा कलेक्शन कर एपर्यंत स्कूल उन्नतिकरण पर चेष्टा चलती बोली प्रतिक्रिया रखिंट स्कूल प्रधान शिक्षयित्री श्रीमती रीता तराई। एटा जेतु ब्लॉक ग्रांट हाई स्कूल एटा गवर्नमेंट रु कौन माने सानिटाइजर बा ये सब पेंका एड आसी नथिला तो आम माने स्टाफ माने आम सब मिसिकी आम पिलामानंकर व्यवस्था केमती हम आम चिंता करुचु पिलामाने टिके असुविधार सम्मुखीन स्कूल रे गोटे भल गेट भी ना बाउंडरी ना पिलामानंकर खेलवाक पड़िया टे ना सफासफी गार्डेन फार्डेन ये पारे टेमें बीएमसी को लिखिदेचु ये सब सफासफी डेंगू पेगा करापेगा पिलामाने भी बहुत डेंगू रे सफर रहले स्टाफ माने भी हेले एक्चुअली सरकार जो विधि व्यवस्था भितर ये ब्लॉक ग्रांट स्कूल केवल शिक्षक मान दरमा सरकार दूसरे अन्न्य व्यवस्था ना आनुषंगिक उन्नतिपाई जो सब आवश्यक जिनस पैसा पत्र आरंभ कर संबल जो आवश्यक से गुड़िक अभाव रोचे जहाँफल आम सीमित संबल भितर जिते दूर संभव जहाँ संभव आम कर लगे चेष्टा कर विद्यालय जाऊ जाऊ एत अप्रीतिकर परिस्थिति जे पिलामानंकु अस्वास्थ्यकर परिवेश जगाउछि बड़ कथा जे 300 छात्र छात्री को नहीं स्कूल में झीलमानक गोटे शौचालय थिबा बेले पुओमानक सेतिकि भी नहीं से शौचालय रे पानी भी ठीक से आसुना छात्री माने नाही नथिबा असुविधार सम्मुखीन होउथिबा कथा कहिछंती पीवा पानी मध्य ठीक रे आसुनी
ସ୍କୁଲ ସାମ୍ନାରେ ଗୋଟେ ମୁଖ୍ୟ ଫାଟକ ବି ନାହିଁ। ପିଲାମାନଙ୍କ ପାଇଁ ଉପଯୁକ୍ତ ଖେଳ ପଡ଼ିଆଟିଏ ନଥିବାରୁ ପିଲାମାନେ ବିଭିନ୍ନ ଆକ୍ଟିଭିଟିଜ୍ରୁ ବଞ୍ଚିତ। ଏହି ସ୍କୁଲର ଉନ୍ନତିକରଣ ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଆମର ଲାଟ୍ରିନ୍ ଟିକେ ଆଉ ଟିକେ ସୁବିଧା କରିଦେଇଥାନ୍ତେ, ଆଉ ଆମ ସ୍କୁଲରେ ଖେଳ ପ୍ରତି ଆମର ବହୁତ ଆଗ୍ରହୀ ହେଲେ ଆମ ପାଇଁ ଖେଳ ପଡ଼ିଆ ଟିକେ କରିଦେଇଥାନ୍ତେ। ଆଉ ଆମ ସ୍କୁଲର ଗେଟ୍ ଟିକେ ଭଲରେ ନାହିଁ, ଗେଟ୍ ଆଉ ବାଉଣ୍ଡ୍ରି ବି ଆମର ନାହିଁ, ତ ସେସବୁ ଆମକୁ ସୁବିଧା କରିଦେଇଥାନ୍ତେ। ପାଠ ପଢ଼ା ଛାଡ଼ିକି ଆମର ତ ଏତେ ଖେଳ ହେଉନି, ଆଉ ଆମର ଆମର ଖେଳିବା ପାଇଁ କିଛି ନାହିଁ, ଆଉ ଆମର ଲାଟ୍ରିନ୍ ଗୋଟେ ମାନେ ବନାଉନାହାନ୍ତି କିଛି ନାହିଁ, ଆଉ ଫଙ୍କସନ୍ ବି ହେଉନି ଆମର ଏତେ। ବ୍ଲକ୍ ଗ୍ରାଣ୍ଡ ସ୍କୁଲର ଶିକ୍ଷକମାନଙ୍କୁ କେବଳ ଦରମା ଦେଉଛନ୍ତି ସରକାର, କିନ୍ତୁ ସ୍କୁଲର ଉନ୍ନତିକରଣ ପାଇଁ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ମତ ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। କଟକବାସୀ ଖାଉଛନ୍ତି କି ଅସ୍ୱାସ୍ଥ୍ୟକର ଖାଦ୍ୟ? ଯାଞ୍ଚ ହେଉଛି କି ଖାଦ୍ୟର ନମୁନା? ସହରରେ କେତେ ହୋଟେଲ, ରେଷ୍ଟୁରାଣ୍ଟ ଓ ଉଠା ଦୋକାନୀ ଫୁଡ୍ ଲାଇସେନ୍ସ ପ୍ରାପ୍ତ ଅଛନ୍ତି? କାରଣ ଏବେ ସିଏମ୍ସି ପାଖରେ ନାହିଁ ସହରରେ ଛତୁ ଫୁଟିଲା ପରି ଖୋଲୁଥିବା ହୋଟେଲର ସଠିକ୍ ତଥ୍ୟ, ଆଉ ନାହାନ୍ତି ଆବଶ୍ୟକ ଅନୁଯାୟୀ ଖାଦ୍ୟ ସୁରକ୍ଷା ଅଧିକାରୀ ଓ ଏନ୍ଫୋର୍ସମେଣ୍ଟ ଟିମ୍। ଖାଲି ଏତିକି ନୁହେଁ, ସୂଚନା ଅଧିକାର ଆଇନ ବଳରେ ମିଳୁନାହିଁ ତଥ୍ୟ, ଦୁର୍ନୀତି ସହିତ ସହରବାସୀଙ୍କୁ ଅସ୍ୱାସ୍ଥ୍ୟକର ଖାଦ୍ୟ ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ଆହୁରି ଯଦି ଷ୍ଟ୍ରେଙ୍ଗନିଂ ହୁଅନ୍ତା, ସୋ ଇଟ୍ ୱିଲ୍ ବି ମୋର ଇଫେକ୍ଟିଭ, ଯେ ଆମକୁ ଯେଉଁଟା ଯିବ ଆମର ଗୋଟିଏ ଟିମ୍, ଆଉ ଧର ମୁଁ ଯିବି ବାଧ୍ୟ, ତେଣୁ ମୋର ଅଧ୍ୟକ୍ଷତାରେ ଟିମ୍ ଯିବ, ମାନେ ଆମେ ଗୋଟିଏ ଏରିଆକୁ ଗଲା ମାନେ ଆମକୁ ଇଟ୍ ୱିଲ୍ ଟେକ୍ ମୋର ଟାଇମ୍, ତେଣୁ ଆମେ ସେଟାକୁ ଆମେ ଅଲରେଡ଼ି ଆମେ କମିଶନର ମ୍ୟାଡ଼ାମ୍ ସାଙ୍ଗେ ଆମେ କଥାବାର୍ତ୍ତା ହେଇଛୁ ଯେ ଅଧିକା ଏଇ ଏନ୍ଫୋର୍ସମେଣ୍ଟ ଟିମ୍ଟା ଆମକୁ ଯୋଗାଇ ଦେବା ପାଇଁ ହେଲେ ଆମେ ସେଇଟା ଆହୁରି ଜୋରଦାର ହୋଇପାରିବ। ସହରବାସୀ ଖାଉଥିବା ଖାଦ୍ୟର ନମୁନା ଯାଞ୍ଚ କରିବା ପାଇଁ କଟକ ମହାନଗର ନିଗମ କେବେ ଆବଶ୍ୟକତା ଅନୁଯାୟୀ ଗଠନ କରିବ ଏନ୍ଫୋର୍ସମେଣ୍ଟ ଟିମ୍ ଓ କେବେ ନିଯୁକ୍ତି କରିବ ଖାଦ୍ୟ ସୁରକ୍ଷା ଅଧିକାରୀ, ତାହା ଉପରେ ରହିବେ ଏବେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ୍। ନଜର ପକାଇବା ବଡ଼ ଖବର ଉପରେ, ଅଜୋଡ଼ା ଚିଠିରେ ଛାତ୍ର କଂଗ୍ରେସ ସଭାପତିଙ୍କୁ ହତ୍ୟା ଧମକ, ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଆନ୍ଦୋଳନ କଲେ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ର କଂଗ୍ରେସ ସଭାପତି ୟାସିନ ନୱାଜ। କ୍ୟାପିଟାଲ ଥାନାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଚିଠି ପାଇଥିବା ଅଜଣା ଯୁବକଙ୍କ ନାମରେ ଏତଲା ଦେଇଛି ଛାତ୍ର କଂଗ୍ରେସ। ପୁଣିଥରେ କହି ରଖୁଛୁ, ବଡ଼ ଖବର ଆସିଛି କି ଅଜଣା ଚିଠିରେ ଛାତ୍ର କଂଗ୍ରେସ ସଭାପତିଙ୍କୁ ହତ୍ୟା ଧମକ ଦିଆଯାଇଛି ଓ ଧମକର କାରଣ ଦିଆଯାଇଛି କି ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଆନ୍ଦୋଳନ କଲେ ହତ୍ୟା କରାଯିବ ବୋଲି ଏଭଳି ଧମକ ମିଳିଛି। ଏବେ ଆସନ୍ତୁ ଶୁଣିବା କ'ଣ ରହିଛି ପ୍ରତିକ୍ରିୟା। ଧମକ ଦେଇଛନ୍ତି, ଯଦି ତୁମେ ପ୍ରତାପ ଜେନା ବିରୋଧରେ ସ୍ୱର ଉତ୍ତୋଳନ କଲ, ତାହେଲେ ତୁମକୁ ଜୋବ୍ରାର ଗୁଣ୍ଡା ଲଗାଇକି ଯେମିତି ଦାଦା ପୁତ୍ରକୁ ହତ୍ୟା କରିଛି ତୁମକୁ ସେତିକି ହତ୍ୟା କରିଦେବୁ, ରାଜନୀତି ତ ଦୂରରେ ରୁହ, ନଚେତ ତୁମ ଜୀବନ ମାରିଦେବୁ। ସେଥିପାଇଁ ଆଜି ଆମେ ଏଫ୍ଆଇଆର୍ ଦେବାକୁ ଆସିଥିଲୁ, କାରଣ ମୁଁ ଯେଉଁ ଲଢ଼େଇ ଲଢ଼ୁଛି ମହାଙ୍କର ସାଧାରଣ ଜନତାମାନଙ୍କ ପାଇଁ, ସେ ପରିବାରକୁ ନ୍ୟାୟ ଦେବା ପାଇଁ ଲଢ଼େଇ ଲଢ଼ୁଛି, କିନ୍ତୁ ପ୍ରତାପ ଜେନା ଯେଉଁ ଭାବରେ ନିର୍ଦ୍ଦେଶ ଦେଇକି ଧମକଉଛନ୍ତି, ଜୀବନ ମାରିଦେବାକୁ ଧମକ ଦେଇଛନ୍ତି, ମୁଁ କେବେ ଭୟଭୀତ ନୁହେଁ, ନିଶ୍ଚିତ ପ୍ରତାପ ଜେନାକୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଆଗାମୀ ଦିନରେ ସଂଗ୍ରାମ ଜୋରଦାର ହେବ, ଲଢ଼େଇ ଜୋରଦାର ହେବ, ମୁଁ କେବେ ତୁମର ଯେଉଁ ଧମକି ଭୟ କରେ ନାହିଁ, କାରଣ ମୁଁ ଶପଥ ନେଇଛି ଓଡ଼ିଶାର ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ସାଧାରଣତଙ୍କ ପାଇଁ ଲଢ଼େଇ କରିକି ଆସିବି। ଏଫ୍ଆଇଆର୍ ଦେଇଛି, ଯେଉଁ ଚିଠିରେ ଧମକ ଆସିଛି ତାଙ୍କ ନାଁରେ ଏଫ୍ଆଇଆର୍ ଦିଆହେଇଛି ଏବଂ ମନ୍ତ୍ରୀ ନାଁରେ ଏଫ୍ଆଇଆର୍ ଦିଆହେଇଛି। ସେ ଯେଉଁ ଦବାଇ ଦେବାକୁ ଚାହୁଁଛନ୍ତି, ତାଙ୍କ ସମ୍ପୃକ୍ତି ଅଛି ବୋଲି ଆମେ ଖବର ପାଇକି ଆମେ ପ୍ରତିବାଦ କରୁଛୁ, ଯେଉଁ ଯାଏଁ ସେ ମନ୍ତ୍ରୀ ପଦରେ ରହିବେ ସେ ଯାଏଁ ଠିକରୁ ନ୍ୟାୟ ହୋଇପାରିବନି ବୋଲି ସେ ଦାବି ନେଇକି ଆସିଛୁ, କିନ୍ତୁ ଆମର ଦାବିକୁ ସ୍ୱରକୁ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ କ'ଣ ହେବ ଛାତ୍ର କଂଗ୍ରେସ? ନିଶ୍ଚିତ ଜୋରଦାର ହେବ, ମୁଁ କେବେ ଭୟଭୀତ ନୁହେଁ, ଏ ଧମକିକୁ ମୁଁ ଖାତିର କରେ ନାହିଁ, ନିଶ୍ଚିତ ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଜାଣିଛି ମୋ ଜୀବନ ପ୍ରତି ବିପଦ ଅଛି, କାରଣ ମନ୍ତ୍ରୀ ତିନିଟା ହତ୍ୟାକାଣ୍ଡ ସମ୍ପୃକ୍ତି ଅଛି ବୋଲି କଥା ଶୁଣିବାକୁ ମିଳୁଛି, ନିଶ୍ଚିତ ମୋ ଜୀବନକୁ ବିପଦ ଅଛି, ମୋତେ ମାରିଦେଇପାରିବେ, କିନ୍ତୁ ମୁଁ ଭୟଭୀତ ନୁହେଁ, ମୁଁ ଯେଉଁ ଦିନ ଛାତ୍ରଙ୍କ ସଭାପତିର ଦାୟିତ୍ୱ ନେଇଥିଲି ସେଇ ଦିନଠୁ ଶପଥ ନେଇଥିଲି, ମୁଁ ଯେତିକି ଦିନ ପଦରେ ରହିବି ଓଡ଼ିଶାର ଛାତ୍ର, ଯୁବକ ଏବଂ ମହିଳା ସାଧାରଣତଃ ପାଇଁ ଲଢ଼େଇ କରିବି। ଆପଣମାନେ ନିଶ୍ଚିତ ଦେଖିବେ ପ୍ରତାପ ଜେନାକୁ ରାଜରାସ୍ତାରେ ଜବାବ ଦିଆଯିବ ଏବଂ ମହାଙ୍ଗରେ ପଛି ତାଙ୍କ ଘର ଆଗରେ ପ୍ରତିବାଦ କରିବ ଛାତ୍ର କଂଗ୍ରେସ। ବିଜେପିର କର୍ମୀଙ୍କ ଉପରେ ଆକ୍ରମଣ କଲେ ପ୍ରଶାନ୍ତ ଯଦି ବାହାରିଲେ ପ୍ରତାପ ଜେନାଙ୍କ ଉପରେ କାହିଁକି ଆକ୍ସନ ହେଉନି? ଦେଖନ୍ତୁ, ସେ ପ୍ରତାପ ଜେନାଙ୍କ କଥାରେ ଦେଖନ୍ତୁ, ଯେଉଁ ଆମର କାଲି ଘଟଣା ଦେଖନ୍ତୁ,
ବିଜେଡ଼ି ଏବେ ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ କରେ। ସେ ଗୁଣ୍ଡାରାଜ ଲୋକମାନେ ଧମକେଇକି ଡରେଇକି ହତ୍ୟା କରିକି ସେ ରାଜନୀତି କରିବାକୁ ସେମାନେ ଚିନ୍ତା ଅଛନ୍ତି, କାରଣ ତାଙ୍କ ଶେଷ କାଳ ସମୟ ଆସିଗଲାଣି। ମୁଁ ନିଶ୍ଚିତ ମୁଁ ଆଶା କରିବି ନବୀନ ବାବୁ ତୁମେ ଧମକେଇ ରାଜନୀତି କରିପାରିବ ନାହିଁ, କାରଣ ଆମେ ଲଢ଼େଇ ସାଧାରଣ ଲୋକଙ୍କ ପାଇଁ ଲଢ଼ୁଛୁ। ତୁମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅ କି ନ ନିଅ ଅଲଗା କଥା, କିନ୍ତୁ ସାଧାରଣ ଜନତା ପାଇଁ ଛାତ୍ରଙ୍କୁ ଲଢ଼େଇ କରିବ। ଆପଣ ଶୁଣିଥିଲେ ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜଙ୍କ ପ୍ରତିକ୍ରିୟା। ଏନେଇ ସେ ତାଙ୍କୁ ଯେଉଁ ଧମକପୂର୍ଣ୍ଣ ଚିଠି ଆସିଛି, ହତ୍ୟା କରାଯିବାର ଧମକ ଦିଆଯାଇଛି, ଏନେଇ ସେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା ଏବଂ ଚିଠି ପାଇଥିବା ଅଜଣା ଯୁବକଙ୍କ ନାମରେ। କିନ୍ତୁ ଏ ଆନ୍ଦୋଳନ ଜାରି ରହିବ ଏବଂ ଆବଶ୍ୟକ ପଡ଼ିଲେ ମହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଘର ସମ୍ମୁଖରେ ମଧ୍ୟ ସଂଗ୍ରାମ ଜାରି ରହିବ ବୋଲି ୟାସିର ନବାଜ ସିଧା ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ ରହିଛନ୍ତି। ସୁଶାନ୍ତ, ୟାସିର ନବାଜଙ୍କୁ ଯେଉଁ ଆସିଛି ଧମକପୂର୍ଣ୍ଣ ଚିଠି, ଅଜଣା ଯୁବକ ଯେଉଁ ଚିଠି ଦେଇଛନ୍ତି, ଏ ଘଟଣା ପଛରେ କ'ଣ ସତ୍ୟାସତ୍ୟ ରହିଛି, କ'ଣ କହୁଛନ୍ତି ୟାସିର? ଏବଂ ଯେଉଁ ଏଫ୍ଆଇଆର୍ ଦିଆଯାଇଛି ବର୍ତ୍ତମାନ କ୍ୟାପିଟାଲ ଥାନାରେ, ସେ ନେଇ କ'ଣ ଅପଡେଟ୍ ମିଳିପାରୁଛି ସୁଶାନ୍ତ? ଆପଣ ଶୁଣିପାରୁଥିବେ ନୀଳିମା, ବର୍ତ୍ତମାନ ସେମାନଙ୍କର ନାରା ଆପଣ ଶୁଣିପାରୁଥିବେ, ପ୍ରତାପ ଜେନାଙ୍କ ବିରୋଧରେ ନାରା ସେମାନେ ଦେଉଛନ୍ତି। ତା ସହିତ ପ୍ରତାପ ଜେନାଙ୍କୁ ଏ ଘଟଣାରେ କିଭଳି ଭାବେ ଗିରଫ କରାଯିବ ଏବଂ ତାଙ୍କର ବହିଷ୍କାର ମଧ୍ୟ ସେମାନେ ଦାବି କରୁଛନ୍ତି। ତା ସହିତ ଯେଉଁଭଳି ଭାବେ ତାଙ୍କୁ ଧମକପୂର୍ଣ୍ଣ ଯେଉଁଟା ଆସିଥିଲା କି ୟାସିର ନବାଜ ପାଖକୁ, ସେ କହିବା କଥା ଯେ ସେ ଯେବେଠାରୁ ଆସିଛନ୍ତି ରାଜନୀତିକୁ ସେ ପଣ ନେଇଛନ୍ତି। ସବୁବେଳେ ଓଡ଼ିଶାର ନାରୀଙ୍କ ପାଇଁ, ତା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ଯୁବକ ସମାଜଙ୍କ ପାଇଁ ସେ କାର୍ଯ୍ୟ କରିବେ। ତେଣୁ ତାଙ୍କୁ ଯେଉଁ ଧମକପୂର୍ଣ୍ଣ ଯାହା ଧମକପୂର୍ଣ୍ଣ ଯେଉଁ କଲ୍ ଆସୁଛି କିମ୍ବା ଚିଠି ଆସୁଛି, ସେ ତାହାକୁ ଭୟଭୀତ ନାହାନ୍ତି ଏବଂ ତା ସହିତ ଆଗାମୀ ଦିନରେ ମଧ୍ୟ ସେହିଭଳି ଯେଉଁଭଳି ଭାବେ ସେ ଆଗରୁ ମଧ୍ୟ ଲଢ଼େଇ ଜାରି ରଖିଥିଲେ, ସେମିତି ମଧ୍ୟ ଏବେ ବି ଲଢ଼େଇ ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି। ତାଙ୍କ ସହିତ ଆମେ ଯୋଡ଼ି ହେବା ଏବଂ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇଭଳି ଭାବେ ଯେଉଁଗୁଡ଼ା ଆସୁଛି, ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି, ଆପଣ ଯେଉଁଟା ଟିକେ ସମୟ ପୂର୍ବରୁ କହୁଥିଲେ ଜନତାଙ୍କ ପାଇଁ ଆପଣ ଲଢ଼ୁଛନ୍ତି, ତା ସହିତ ଯୁବକଙ୍କ ପାଇଁ ଏବଂ ଛାତ୍ରଙ୍କ ପାଇଁ, କିନ୍ତୁ ଆପଣଙ୍କୁ ଏଭଳି ଧମକପୂର୍ଣ୍ଣ ଚିଠି ଆସୁଛି, କ'ଣ କହିବେ? ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳା ଭୁଶୁଡ଼ୁଛି, ତେଣୁ ଏଭଳି ଭିତରେ କ'ଣ କହିବେ, କେତେ ସୁରକ୍ଷିତ ଅଛନ୍ତି ଆମ ଯୁବପିଢ଼ି ଏବଂ ତା ସହିତ ଛାତ୍ରମାନେ? ଦେଖନ୍ତୁ, ଯେମିତି ଗଣେଶ ଜଗଦେବ କଥା ଆପଣମାନେ କାଲି ଦେଖିଥିବେ, ଆଜି ଯେଉଁଭଳିଆ ଧମକପୂର୍ଣ୍ଣ ଚିଠି ଆସୁଛି ଏବଂ କିଛିଦିନ ପୂର୍ବରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ତିନି ତିନିଟା ମର୍ଡର କେସ୍ର ସମ୍ପୃକ୍ତି ବୋଲି ଆଲୋଚନା ଆରମ୍ଭ ହେଲା, ଏଥିରୁ ପ୍ରମାଣିତ ହୋଇଯାଉଛି ବିଜୁ ଜନତା ଦଳ ଅପରାଧରେ ବିଶ୍ୱାସ କରୁଛି, ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ କରୁଛି, ଲୋକମାନଙ୍କୁ ଭୟଭୀତ କରିବା ପାଇଁ ରାଜନୀତି କରିବା ସେ ଆରମ୍ଭ କରିଦେଇଛନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛି, ମୋ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ମୁଁ ଭୟଭୀତ ନୁହେଁ, କାରଣ ମୁଁ ଓଡ଼ିଶାର ଛାତ୍ର, ଯୁବକ, ମହିଳା, ସାଧାରଣ ଜନତା ପାଇଁ ଲଢ଼େଇ କରୁଛି, ମୁଁ ସେ ପରିବାରକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛି। ମୁଁ ଗୋଟେ ଦାବି କରିଥିଲି, ଯେଉଁ ଯାଏଁ ପ୍ରତାପ ଜେନା ତାଙ୍କ ମନ୍ତ୍ରୀ ପଦରେ ରହିବେ ସେ ଯାଏଁ ଠିକ୍ ଭାବରେ ନ୍ୟାୟ ହୋଇପାରିବ ନାହିଁ, କିନ୍ତୁ ମୁଁ ଭୁଲ କରି ନାହିଁ, ମୁଁ ସାଧାରଣ ଲୋକଙ୍କ ପାଇଁ ଏ ଦାବି ଉଠାଇଥିଲି। କିନ୍ତୁ ଆଜି ଯେଉଁଭଳି ଭାବରେ ଧମକପୂର୍ଣ୍ଣ ଜୀବନରୁ ମାରିଦେବ ଧମକପୂର୍ଣ୍ଣ ଚିଠି ଆସିଛି ମୋ ନାଁରେ, ଏଥିରୁ ଜଣାପଡ଼ୁଛି ସାଧାରଣ ଜନତାକୁ କେମିତି ଭୟଭୀତ କରୁନଥିବେ ଏମାନେ, ଯେଉଁମାନେ ତାଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ତାଙ୍କୁ ଆକ୍ରମଣ କରି ଚପାଇଦେବାକୁ ଚେଷ୍ଟା କରୁଛନ୍ତି, ଭୟଭୀତ କରୁଛନ୍ତି, କିନ୍ତୁ ମୁଁ ଭୟଭୀତ ନୁହେଁ, ମୋ ଜୀବନ ପ୍ରତି ବିପଦ ଥାଉ ମଧ୍ୟ ମୁଁ ଲଢ଼େଇ କରିବି। ଆପଣମାନେ ଆଗାମୀ ଦିନରେ ଦେଖିବେ, ଯେଉଁ ଯାଏଁ ପରିବାରକୁ ନ୍ୟାୟ ମିଳିନାହିଁ, ସାଧାରଣ ଜନତାକୁ ନ୍ୟାୟ ମିଳିନାହିଁ, ସେ ଯାଏଁ ମୁଁ ଲଢ଼େଇ କରିବି। ଯେଉଁ ଯାଏଁ ଗୋଟେ ଅଦୃଶ୍ୟ ଚାପ ରହୁଛି କି ଯାହାଫଳରେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁନାହିଁ? ନିଶ୍ଚିତ ମୁଁ ଆଶା କରୁଛି, କାରଣ ସାରା ଓଡ଼ିଶାର ସାଧାରଣ ଲୋକ ଅନେଇ ବସିଛନ୍ତି, ଏ ଗୋଟେ ସେନ୍ସିଟିଭ୍ ଇସ୍ୟୁ, କିନ୍ତୁ କ'ଣ ପାଇଁ ତାଙ୍କ ଆକ୍ସନ୍ ନେଇପାରୁନି ଆମେ ଚିନ୍ତା କରିପାରୁନାହୁଁ, କିନ୍ତୁ ଛାତ୍ର କଂଗ୍ରେସ ଶପଥ ନେଇଯାଇଛି, ଯେଉଁ ଯାଏଁ ତାଙ୍କ ମନ୍ତ୍ରୀ ପଦରୁ ବାହାର କରିନାହିଁ, ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ମିଳିନାହିଁ, ଯେଉଁ ଯାଏଁ ସେମାନେ ଜେଲ୍ ଯାଇନାହାନ୍ତି, ସେ ଯାଏଁ ଚୁପ୍ ବସିବ ନାହିଁ। ନିଶ୍ଚିତ ଭାବେ ନୀଳିମା, ଆପଣ ଶୁଣୁଥିଲେ ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜଙ୍କ ପ୍ରତିକ୍ରିୟା। ସେ ଗୋଟେ କଥା କହିଛନ୍ତି, ନିହାତି ଭାବେ କେଉଁଠି ନା କେଉଁଠି କୌଣସି ଅଦୃଶ୍ୟ ଚାପ ତାଙ୍କ ପଛରେ ରହିଛି, ଯାହାଫଳରେ ବି ମନ୍ତ୍ରୀଙ୍କ ବିରୁଦ୍ଧରେ ଅନେକ କିଛି ଅଭିଯୋଗ ଆସୁଛି, ତାଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଆସିଛି, ଏମିତିକି ରାଜନୈତିକ ହତ୍ୟାକାଣ୍ଡର ଅଭିଯୋଗ ଆସିଛି। ତା ସହିତ କିନ୍ତୁ କହିବାକୁ ଗଲେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ସେ ଆଉ ଗୋଟେ କଥା କହିଲେ, ଯେପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ମିଳିନାହିଁ, ତା ସହିତ ଯେଉଁଟାକି ODSS ଯେଉଁ ସ୍କାମ୍ ହୋଇଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ସ୍କାମ୍, ସେ ସମ୍ବନ୍ଧରେ ଯେଉଁମାନଙ୍କୁ ମଧ୍ୟ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ତାଙ୍କର ଲଢ଼େଇ ଜାରି ରହିବ ଏବଂ ଆଗାମୀ ଦିନରେ ଛାତ୍ର କଂଗ୍ରେସ ତରଫରୁ ଏଇ ଯେଉଁ ଲଢ଼େଇ କରାଯାଉଛି ସେଟା ଆହୁରି ତ୍ୱରାନ୍ୱିତ ହେବ ବୋଲି ମଧ୍ୟ କହିଛନ୍ତି ନୀଳିମା। ଧନ୍ୟବାଦ ସୁଶାନ୍ତ, ରେଟଲାମ ପ୍ରତିନିଧି ସୁଶାନ୍ତ ସାହୁ। ଖବର ଜାରି ରହିବ, ସମୟ ଆଉ ଏକ ବ୍ରେକ୍ ର।
ପ୍ରେକ୍ଷ ସ୍ୱାଗତ। ଆସନ୍ତାକାଲି ହେଉଛି ଗଣେଶ ପୂଜା। ଚଳିତ ବର୍ଷ କୋଭିଡ୍ କଟକଣା ରହିଥିବା ବେଳେ ସରକାରୀ ଗାଇଡ୍ଲାଇନ୍ରେ ଗଣେଶ ପୂଜାକୁ ବିଶେଷ ଆଡ଼ମ୍ବରରେ ପାଳନ କରାଯିବ ନାହିଁ। ଏଭଳି ସମୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ଜଣେ ମାଇକ୍ରୋ ଆର୍ଟ ଶିଳ୍ପୀ ବିଭିନ୍ନ ବର୍ଜ୍ୟବସ୍ତୁରୁ ଗଣେଶ ମୂର୍ତ୍ତି ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ହଳଦୀ ଉପରେ ଯେଉଁ କାମଟା କରିଛି 1 ଇଞ୍ଚର, ସେଇଟା କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା। ଆଉ ଯେଉଁଟା ମୁଁ କାର୍ବନ ଉପରେ ଯେଉଁ କରିଥିଲି, ଯେଉଁଟା ୱେଷ୍ଟ ମେଟେରିଆଲ, ସେଇଟା ମୋତେ 3 ଦିନ ସମୟ ଲାଗିଲା। ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁରୁ ଗଜାନନ, ଏଭଳି ନିଆରା କାରିଗରୀ କରିଛନ୍ତି ଜଟଣୀର ଏଲ୍ ଈଶ୍ୱର ରାଓ। ରାତି ପାହିଲେ ବିଘ୍ନ ହତାଙ୍କ ପୂଜା, ତାଙ୍କ ଆଗମନକୁ କିଛି ଅଲଗା ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି ମାଇକ୍ରୋଆର୍ଟ କାରିଗର ଈଶ୍ୱର। ବେଶ ସୂକ୍ଷ୍ମ ଆଉ ସୁନ୍ଦର ଭାବରେ 2ଟି ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁରେ 1 ଇଞ୍ଚ ଓ ଗଣ୍ଠି ହଳଦୀ ଖଣ୍ଡରୁ 1 ସେଣ୍ଟିମିଟର ଗଣେଶ ତିଆରି କରିଛନ୍ତି। ଏହାକୁ ପ୍ରସ୍ତୁତ କରିବା ପାଇଁ ଈଶ୍ୱରଙ୍କୁ 3 ଦିନ ସମୟ ଲାଗିଥିବା ସେ କହିଛନ୍ତି। ବର୍ତ୍ତମାନ ଏ ଯେଉଁ କରୋନା କଟକଣା ସକାଶେ ଯେଉଁ ବର୍ତ୍ତମାନ ଯେଉଁ ଗାଇଡ୍ଲାଇନ୍ସ ଆମକୁ ଯେ ସରକାର ଦେଇଛନ୍ତି, ମାନେ ଏ ବର୍ଷ ବଡ଼ ମୂର୍ତ୍ତି ବି ନୁହଁ, କେବଳ 4 ଫୁଟ ଭିତରେ ମୂର୍ତ୍ତି କରିକି ପୂଜା କର ବୋଲି, ତେଣୁ ମୁଁ ତାକୁ ଉଦ୍ଦେଶ୍ୟ ରଖିକି ମୁଁ ଜଣେ କାରିଗର ହିସାବରେ, ମାନେ ମିନିଏଚର୍ ଆର୍ଟିଷ୍ଟ ହିସାବରେ, ଯେମିତି ମାନେ ସବୁଠାରୁ ଗୋଟେ ଛୋଟ ଗଣେଶ ମୂର୍ତ୍ତି କରିକି ରଖିବା, ଲୋକଙ୍କୁ ଆକର୍ଷିତ କରିବା, ତେଣୁ ତାକୁ ଲକ୍ଷ୍ୟ କରି ମୁଁ ଗୋଟେ କାର୍ବନ ଉପରେ ଗୋଟେ ଛୋଟିଆ ଗଣେଶ ମୂର୍ତ୍ତି କରିଛି। ଆଉ ଯେଉଁ ହଳଦୀ ଉପରେ ଯେଉଁ ଗଣେଶ କରିଛି, ଯେଉଁ ବର୍ତ୍ତମାନ ଆମକୁ ଏ ଯେଉଁ ମହାମାରୀ ସବୁ ସେ ବହୁତ ଲୋକଙ୍କର, ମାନେ ସମସ୍ତଙ୍କର ଯେଉଁ ଅସୁବିଧା ଫେସ୍ କରିଛନ୍ତି ସେମାନେ, ତାଙ୍କୁ ସମସ୍ତଙ୍କର ଶୁଭ ହେଉ ବୋଲି ମୁଁ ଏ ଯେଉଁ ଗଣେଶକୁ ଯେଉଁ ହଳଦୀ ଉପରେ କରିକି ମୁଁ କଳା ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବେ। ଏ ଯେଉଁ କାମଟାକୁ ମୁଁ କରିଛି ଚଳିତ ବର୍ଷ କରୋନା କଟକଣା ପାଇଁ ରାଜ୍ୟ ସରକାର କମ୍ ଉଚ୍ଚତାରେ ଗଣେଶ ମୂର୍ତ୍ତି ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଈଶ୍ୱର ସଭିଙ୍କୁ କଳା ମାଧ୍ୟମରେ ଗଣେଶ ପୂଜାର ଶୁଭକାମନା ଜଣାଇଛନ୍ତି। ପୂର୍ବରୁ ଈଶ୍ୱର ଅନେକ ଥର ସାବୁନ ପେନ୍ସିଲରେ ଅନେକ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଆସିଥିବା ବେଳେ ଏବେ ପୁଣି ଏଭଳି କାରିଗରୀ ତାଙ୍କୁ ଆହୁରି ଲୋକପ୍ରିୟ କରାଇଛି। ମାନେ ଗଣେଶ ପୂଜା ମାନେ ଜଟନୀ ଫେମସ୍, ସେ ମାନେ ବର୍ଷ ବର୍ଷକୁ ନୂଆ ନୂଆ କାମ କରିକି ଆସେ, ମାନେ ସାବୁନ ଉପରେ ଆଉ ଚକ୍ ପିସ୍ ଉପରେ ସବ ମାନେ ଚକ୍ ଉପରେ ସବୁ ମେଟେରିଆଲ ଉପରେ କରିକି ଆସିଛି। ଏଥିରେ ଗୋଟେ ମାନେ ଇ ୱେଷ୍ଟେଜ୍ ମେଟେରିଆଲ ଉପରେ ଛୋଟ ଗଣେଶ, ମାନେ ଗୋଟେ ସିଏମ୍ର ଗଣେଶ ବନେଇଛି ଏ ବର୍ଷ। ଆଉ ଗୋଟେ ହଳଦୀ ଉପରେ ବନେଇଛନ୍ତି, ଆଉ ଏଇଟା ମାନେ ଇ ୱେଷ୍ଟେଜ୍ ମେଟେରିଆଲ ଉପରେ ବନେଇଛନ୍ତି, ମାନେ ସେଇଟା ବହୁତ ସୂକ୍ଷ୍ମ କାରିଗର, ସେଇଟା ମାନେ ବହୁତ କଷ୍ଟ, ସେଇଟା ମାନେ ସେ ମାଇଣ୍ଡ ବି ସେମିତି ରଖିକି ସେମିତି ମାନେ କାମ ଉପରେ ବସିଲେ ମାନେ ସେ ଆଉ ଉଠିବନି, ସେ ମାନେ ଖାଇ ପିଇବାରେ ତା ପାଖକୁ ଆସିବ, ସେ ସେମିତି ଇଣ୍ଟରେଷ୍ଟ ସେ କରେ, ମାନେ ଗୋଟେ ଥର ମାନେ ଉଠିଗଲେ ମାନେ ସେ ଇଣ୍ଟରେଷ୍ଟ ଏପଟ ସେପଟ ହେଇଯିବ। ତେବେ ଈଶ୍ୱର ପରିବେଶ ବାର୍ତ୍ତା ସହ କରୋନା ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେଇ ତାଙ୍କ କଳାକୃତିରେ ହଳଦୀର ବ୍ୟବହାର କରିଥିବା ବେଳେ ପରିବେଶ ସୁରକ୍ଷାକୁ ନେଇ ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁର ବ୍ୟବହାର କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ରବି ନାରାୟଣଙ୍କ ସହ ସତର୍ପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରକାଶ ପାଇଛି ନ୍ୟାସନାଲ ଇନ୍ଷ୍ଟିଚ୍ୟୁସନାଲ ର୍ୟାଙ୍କିଙ୍ଗ ଫ୍ରେମୱାର୍କ 2021। ଭାରତର ଟପ୍ ମେଡିକାଲ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶାର ଅଗ୍ରଣୀ ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି। ଦେଶର ଅଗ୍ରଣୀ ବିଶ୍ୱବିଦ୍ୟାଳୟ ତାଲିକା ମଧ୍ୟରେ ଟପ୍ 20ରେ ରହିଛି ସୋଆ ମେଡିକାଲ କଲେଜ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୋଆ ୟୁନିଭର୍ସିଟିର ଭିସି। ସେ କହିଛନ୍ତି ଆଗାମୀ ଦିନରେ ଏହି ର୍ୟାଙ୍କକୁ ଆହୁରି ଆଗକୁ ବଢ଼ାଇବୁ, 20 ନମ୍ବର ର୍ୟାଙ୍କକୁ ସମ୍ମାନ ଜଣାଇବା ସହିତ ଆଗକୁ ଭଲ କାମ କରିବୁ। ଅନ୍ୟପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସାରା ଦେଶରେ ଯେଉଁ ନୂଆ ଶିକ୍ଷାନୀତି ଆଣିଛନ୍ତି ତାକୁ ସ୍ୱାଗତ କରିଛନ୍ତି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନ୍ଫରେନ୍ସିଂ ଜରିଆରେ ନ୍ୟାସନାଲ ଇନ୍ଷ୍ଟିଚ୍ୟୁସନାଲ ର୍ୟାଙ୍କିଙ୍ଗ ଫ୍ରେମୱାର୍କ ଘୋଷଣା କରିଛନ୍ତି। ଡେଡିକେଟେଡ୍ ଆଉ ଭିଜନ ଲାଗି ଆଜି ଆମେ ଉପରକୁ ଯାଇଛୁ। ଏଇଟା ଜଣଙ୍କର କାମରେ ନୁହେଁ, ଆମ ୟୁନିଭର୍ସିଟିରେ ପ୍ରାୟ 14,000 ଷ୍ଟୁଡେଣ୍ଟ, 1300 ଫାକଲ୍ଟି ଆଉ ବହୁତ ବାହାର ଷ୍ଟୁଡେଣ୍ଟ ବି ଆସୁଛନ୍ତି। ତ ଆମର ରେପୁଟେସନ୍ ଭଲ ଏଇଥିପାଇଁ ହେଉଛି କାରଣ ଆମର ବହୁତ ଗୁଡ଼ିଏ କୋର୍ସ ଅଛି, ଆମର 92ଟା କୋର୍ସ ଚାଲୁଛି ଆଉ ପ୍ରତିବର୍ଷ କିଛି ନା ନୂଆ ନୂଆ କୋର୍ସ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆଉ ଆମର ଗଲା ବର୍ଷ ତୁଳନାରେ ମଧ୍ୟ ଆମର ଇଞ୍ଜିନିୟରିଂ କଲେଜ ଆଉ ମେଡ଼ିକାଲ କଲେଜ ଆହୁରି ବେଟର ପ୍ରଦର୍ଶନ କରିଛନ୍ତି, ତେଣୁ ଆଗାମୀ ବର୍ଷରେ ଆମେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବା।
जेमती आम आगू चेष्टा करवा दिन कु दिन पथ आहरी डिफिकल्ट हम कारण कंपिटिशन टफ हम आम जमी आप जानते आमर गवर्नमेंट ऑफ इंडिया 2020 जुलाई रे न्यू एजुकेशन पॉलिसी कले जहाँपी देश प्राय 1966 अपेक्षा कर। समय बुलेटिन को रखा, नमस्कार।